ଏଇଠି ଆମର ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଏକ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜେସନ ହେଇଛି ଏବଂ ଆମେ ଏଠାରେ ବହୁତ ଗରିବ ଲୋକମାନେ କି ଯେଉଁଠିକି ଦେଖାଇ ପାରୁନାହାନ୍ତି ନିଜର ପଇସା ଏବଂ ବହୁତ ପଇସାର ବହୁତ ଅଭାବ ଯୋଗୁଁ ସେମାନେ ନିଜ ଦେହ ଖରାପ ଅଛି ତଥାପି ଦେଖାଇ ପାରୁନାହାନ୍ତି ତେଣୁ ଏଠାରେ ସେମାନେ ଫ୍ରିରେ ନିଜ ଦେହ ଦେଖାଇ ପାରୁଛନ୍ତି ଏବଂ ମେଡ଼ିସିନ ନେଇପାରୁଛନ୍ତି ଏଠାରେ ବହୁତ ଭଲ ହସ୍ପିଟାଲରୁ ବହୁତ ଡକ୍ଟର ଆସିଛନ୍ତି ଏବଂ ଆମେ ତାଙ୍କୁ ବହୁତ ସହଯୋଗ କରୁ ଆମ କଲେଜର ବହୁତ ଷ୍ଟୁଡ଼େଣ୍ଟମାନେ ତାଙ୍କୁ ସହଯୋଗ କରୁଛନ୍ତି ଏବଂ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ ଆମେ ଏଠାରେ ଦେଖାଉଛୁ କେଉଁ ଡକ୍ଟର କେଉଁଠି ଅଛନ୍ତି ତାଙ୍କୁ ରାସ୍ତା ଦେଖାଉଛୁ ଏବଂ ତାଙ୍କୁ ମେଡ଼ିସିନକୁ ନେଉଛୁ ଏବଂ ବହୁତ ସୁବିଧା ସୁଯୋଗରେ ସେମାନେ ଏଠି ମେଡ଼ିସିନ ପାଇପାରୁଛନ୍ତି ଆମେ ଯାହା ହଉ ବହୁତ ସୁବିଧା ପାଇଲୁ ଆମ ଏଇ କାମାହାନର ସବଡ଼ିଜନ ଭିତରେ ଭୁବନ ବ୍ଲକ ଭିତରେ ଜିରାଳ କଲେଜରେ ଆଜି ଯେଉଁ କ୍ୟାମ୍ପ ହେଇଛି ମେଗା ସ୍ୱାସ୍ଥ୍ୟ ସେବା କ୍ୟାମ୍ପ ହେଇଛି ସେଥିରେ ଯେଉଁ ଡାକ୍ତର ସାର୍ମାନେ ଆସୁଛନ୍ତି ଏବଂ ଆମେ ରୋଗୀ ଯେଉଁମାନେ ଆସୁ ସେମାନେ ଭଲରେ ଚିକିତ୍ସା କରୁଛନ୍ତି ଏବଂ ଠିକ୍ରେ ଔଷଧ ମଧ୍ୟ ଦେଉଛନ୍ତି ଆଉ ଏଇଭଳି ସଂସ୍ଥା ଯଦି ବର୍ଷକୁ ଦୁଇ ଥର ଖଣ୍ଡେ ହୁଅନ୍ତା ଏ ଅଞ୍ଚଳରେ ବା ଏ ପାଖଆଖରେ ସମସ୍ତେ ଉପକୃତ ହୁଅନ୍ତେ କାହିଁକି ନା ଆଜିକାଲି ମେଡ଼ିକାଲରେ ଯେହେତୁ ଡକ୍ଟର ରହୁନାହାନ୍ତି ବିଭିନ୍ନ ପ୍ରକାର ସମସ୍ୟା ହେଉଛି ଆମର ଏଇଠୁ କାମାହାନର 20 କିଲୋମିଟର ଢେଙ୍କାନାଳ 40 କିଲୋମିଟର ଆମ ଏ ଅପନ୍ତରା ପାଖରେ ଗୋଟେ ଜନସେବା କେନ୍ଦ୍ର ବା ଏଇ ଯେଉଁ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଖୋଲିଲେ ବର୍ଷକୁ ଥରେ ଦୁଇ ଥର ଆମମାନେ ଉପକୃତ ହେବୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଜନ୍ମ ସାପ୍ତାହିକ ପାଳନ କରାଯାଉଛି ଆଜି ଜିରାଳ କଲେଜ ପ୍ରାଙ୍ଗଣରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଅଛି ଏ ଅଞ୍ଚଳର ବହୁତ ଗରିବ ରୋଗୀ ଆସିକରି ସ୍ୱାସ୍ଥ୍ୟ ସେବା ପାଇ ଉପକୃତ ହେଉଛନ୍ତି ଯାହା ହଉ ବଡ଼ ସୌଭାଗ୍ୟର କଥା ଆଜି ଏ ଯେଉଁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ବିକାଶ ଫାଉଣ୍ଡେସନ ତରଫରୁ ଅନୁଷ୍ଠିତ ହୋଇଛି ଏଥିପାଇଁ ଆମେ ଡକ୍ଟର ମୃଦୁଳା ଠାକୁରଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଯାହା ହଉ ଏଇଟା ଗୋଟେ ମହତ୍ ପଦକ୍ଷେପ ନେଇଛନ୍ତି ଆମର ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ତାଙ୍କୁ ମୁଁ ଏଥିପାଇଁ ସାଧୁବାଦ ଜଣାଇବି ଯାହା ଏଠି ଆମର ଗୋଟେ ଗ୍ରାମାଞ୍ଚଳରେ ଏ ପ୍ରକାରର ଯେଉଁ ସ୍ୱାସ୍ଥ୍ୟ ଶିବିର ଆମର ଏଠି ଲୋକମାନଙ୍କ ଯେହେତୁ ବହୁତ ଗରିବ ଲୋକ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ ସେବା ଅପହଞ୍ଚ ଏ ଅଞ୍ଚଳରେ ତେଣୁ ଇଏ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ମହତ୍ ପଦକ୍ଷେପ ଯାହାଦ୍ୱାରା ଅନେକ ଲୋକମାନେ ଏଠି ଉପକୃତ ହେଉଛନ୍ତି ମାଗଣାରେ ସ୍ୱାସ୍ଥ୍ୟ ସେବା ସେମାନେ ପାଉଛନ୍ତି ଏବଂ ଆମେ ଆଶା କରିବୁ ଆଗକୁ ମଧ୍ୟ ଏହିପରି ସ୍ୱାସ୍ଥ୍ୟ ସେବା ଶିବିର ମାଧ୍ୟମରେ ବଜାୟ ରହୁ ତାଦ୍ୱାରା ଲୋକମାନେ ଆହୁରି ଅଧିକ ଉପକୃତ ହୋଇପାରିବେ ଠିକ୍ ଅଛି ହଁ ଏଠି ମାଗଣା ସ୍ୱାସ୍ଥ୍ୟ ସେବା ସହ ଅଭିଜ୍ଞ ଡାକ୍ତର ଏଠି ଆସିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ସେବା ସହ ମଧ୍ୟ ମାଗଣାରେ ଔଷଧ ଏଠି ବିତରଣ କରୁଛନ୍ତି ଗୋଟିଏ ଭଲ ପଦକ୍ଷେପ ଇଏ ତାଦ୍ୱାରା ଆମର ଏ ଗ୍ରାମାଞ୍ଚଳର ଗରିବ ଲୋକମାନେ ବିଶେଷ ଭାବରେ ଉପକୃତ ହେଉଛନ୍ତି ଏବଂ ଆମେ ଆଶା ରଖିବା ଯେ ଆଗକୁ ମଧ୍ୟ ଏମିତି ସ୍ୱାସ୍ଥ୍ୟ ସେବା ବଜାୟ ରହୁ ଏବଂ ଆମର ଏଇ ଅଞ୍ଚଳର ଲୋକମାନେ ଅଧିକରୁ ଅଧିକ ଉପକୃତ ହୁଅନ୍ତୁ ଏଇଠି ବିକାଶ ଫାଉଣ୍ଡେସନ ତରଫରେ ଗୋଟେ ଏଠି ହେଲ୍ଥ କ୍ୟାମ୍ପ ବଡ଼ ହେଲ୍ଥ କ୍ୟାମ୍ପ ଚାଲିଛି ଏଠି ଶହ ଶହ ପେସେଣ୍ଟ ଆସିଛି ସବୁ ମାଗଣାରେ ଆମ ଟୋଟାଲ ଆମେ ଏଠି 10 ଜଣ ଡକ୍ଟର ଅଛନ୍ତି ଆଉ ସବୁ ଫ୍ରିରେ ଆମେ ତାଙ୍କୁ ଦେଖୁଛି ପ୍ରପର ଏକ୍ଜାମିନେସନ୍ ହେଉଛି ଆଉ ମାଗଣାରେ ସବୁ ମେଡ଼ିସିନ୍ ଦିଆହେଉଛି ଆମେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ମୃଦୁଳା ଠାକୁର ବହୁତ ବହୁତ ଧନ୍ୟବାଦ ଏଇ କ୍ୟାମ୍ପଟା ଆମର ପ୍ରତିବର୍ଷ ଚାଲିଛି ଆମ ପ୍ରତିବର୍ଷ ଏଠି ଆସିକି ମାଗଣାରେ ସବୁ ପେସେଣ୍ଟକୁ ଏକ୍ଜାମିନେସନ୍ କରିଛି ଡାଇଗ୍ନୋସିସ୍ କରିଛି ଆଉ ଫ୍ରିରେ ଟ୍ରିଟମେଣ୍ଟ ବି ଚାଲିଛି ଆଉ ଭଲ ସବୁ ପେସେଣ୍ଟମାନେ ବି ଭଲସେ ରେସ୍ପଣ୍ଡ କରିଛନ୍ତି ଟ୍ରିଟମେଣ୍ଟରେ ରେସ୍ପଣ୍ଡ କରିଛନ୍ତି ଆଉ 100 ପେସେଣ୍ଟ ଆସୁଛନ୍ତି ଏଠି ଆମର ଢେଙ୍କାନାଳର ଜିରାଳ ଗ୍ରାମରେ ସ୍ୱାସ୍ଥ୍ୟ ଶିବିର ହେଉଛି 100 ପେସେଣ୍ଟ ଆମେ ଦେଖୁଛୁ ସମସ୍ତଙ୍କୁ ମାଗଣା ଚିକିତ୍ସା ଏବଂ ମାଗଣା ମେଡ଼ିସିନ୍ ଦିଆଯାଉଛି ଆଉ ଏଠି ଆମେ ସକାଳୁ ପ୍ରାୟ ଦେଖିସାରିଲୁଣି 100 ଉପରେ ପେସେଣ୍ଟ ଏଥିପାଇଁ ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷ ମୃଦୁଳା ଠାକୁରଙ୍କୁ ଅଶେଷ ଧନ୍ୟବାଦ ଆମେ ବିକାଶ ଫାଉଣ୍ଡେସନ ମୃଦୁଳା ଠାକୁର ନେ ଆମକୁ ସ୍ପନ୍ସର କରିଛନ୍ତି ଏ ସବୁ ଓଡ଼ିଆ ଲୋକ ଗରିବ ଲୋକ ପେସେଣ୍ଟକୁ ଦେଖିବା ପାଇଁ ଆମକୁ ହେଲ୍ପ କରିଛନ୍ତି ସବୁ ରୋଗୀ ଆସୁଛନ୍ତି ଉନକୁ ସବୁ ଟ୍ରିଟମେଣ୍ଟ ଲେଖୁଛନ୍ତି ଓ ମେଡ଼ିସିନ୍ ଲେଖୁଛନ୍ତି ଟୋଟାଲ 6 ଡକ୍ଟର ଆସୁଛନ୍ତି ବହୁତ ବହୁତ ଧନ୍ୟବାଦ